ଯଦି ଆପଣ ସକାଳୁ ବହୁତ ଜଲ୍ଦିରେ ଅଛନ୍ତି ଆଉ ଟିଫିନ୍ ବକ୍ସ ପାଇଁ କିଛି ଗୋଟେ ଇଜି ଆଉ ଟେଷ୍ଟି ରେସିପି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖାସ କରି ଏଇ ରେସିପିଟି। ଆଜି ଆମେ ବନେଇବା ଟମାଟୋ ପୁଲାଉ, ଯାହାକି ଖାଇବାକୁ ବହୁତ ହି ସୁଆଦିଆ ହେଇଥାଏ। ମାତ୍ର 15-20 ମିନିଟ୍ ଭିତରେ ରେଡ଼ି ହେଇଥାଏ। ଖାସ କରି ବିଶ୍ୱରଞ୍ଜନ ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଟମାଟୋ ପୁଲାଉର ରେସିପି ଆଣିବା ପାଇଁ। ନମସ୍କାର, ଓଡ଼ିଆ ବୋଉ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ 1 କପ୍ ନେଇଛି ବାସୁମତୀ ରାଇସ୍। ଆପଣ ଯେକୌଣସି ରାଇସ୍ରେ ୟାକୁ ବନେଇ ପାରିବେ, ସେମିତି କିଛି ନାହିଁ। ଆପଣ ଯେଉଁ ରାଇସ୍ ଆପଣ ରେଗୁଲାର ବି ଖାଉଥିବେ, ସେଥିରେ ବନେଇ ପାରିବେ। ପ୍ରଥମେ ମୁଁ ତାକୁ ସଫା କରି ନେଇ ଆସିଥିଲି ଆଉ ଏଠି ମୁଁ 10 ମିନିଟ୍ ପାଇଁ ରଖିନେଇଛି। ଆଉ 10 ମିନିଟ୍ ଭିତରେ ଆମେ ଅନ୍ୟ ସବୁ ଜିନିଷକୁ ରେଡ଼ି କରିନେବା। ତ ଏଠି ତେଲ ଦେଇଛି 1 ସ୍ପୁନ୍। ତେଲ ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଦେଇଦେଇଛି। ହେଙ୍ଗୁ ଦେଇଦେଇଛି ଟିକେ ତାଙ୍କୁ ବହୁତ ହି ବଢ଼ିଆ ବାସ୍ନା ଆସିବା ପାଇଁ। ଗୋଟା ଗରମ ମସଲାରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ ଦେଇଛି। ଭଲ ଭାବେ ଟିକେ ଭାଜି ନେବା, ଯେମିତିକି ସବୁ ଜିନିଷ ଟିକେ ଫୁଟି ଆସିବ ଆଉ ଟିକେ ଭାଜି ହେଇଯିବ, ବାସ୍ନା ବଢ଼ିଆ ଆସିବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଏଠି ଦେଇଦେଇଛି। ଆଉ ଭଲ ଭାବରେ ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜକୁ ଯେମିତି ଟ୍ରାନ୍ସପରେଣ୍ଟ ହେବ, ସେଇଭଳିଆ ଆପଣ ଭାଜି ନେବେ, ବେଶୀ ଭାଜିବା ଦରକାର ନାହିଁ। ପିଆଜ ଭାଜି ହେଇଗଲା ପରେ ଏଠି ଟିକେ ନାକୁ ମୁଁ ଦେଇଦେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବହୁତ ହି ବଢ଼ିଆ ବାସ୍ନା ଆଡ଼୍ କରିବ ଏଇ ପୁଲାଉରେ, ନିହାତି ଭାବେ ଦେବେ। ଯଦି ଆପଣ ବେଶୀ ରାଗ ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, ଶୁଖିଲା ଲଙ୍କା ପକାଇ ପାରିବେ। ଏଠି ଦେଖନ୍ତୁ, ପିଆଜ ଆମର ଟ୍ରାନ୍ସପରେଣ୍ଟ ହେଇକି ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ଏଠି ଦେବା ଅଦା ରସୁଣର ପେଷ୍ଟ। ଦେଇପାରିବେ, ନହେଲେ ଏମିତି ଛେଚିକି ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଛେଚିକି ଆଡ଼୍ କରିନେଇଛି। ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଆଡ଼୍ କରିଛି। ବହୁତ ହି ବଢ଼ିଆ ବାସ୍ନା ଆଡ଼୍ କରିଥାଏ ଭୃଷଙ୍ଗ ପତ୍ର, ନିହାତି ଦେବେ। ଭଲ ଭାବରେ ମିଶେଇକି ଅଦା ରସୁଣକୁ ଆଉ 1ରୁ 2 ମିନିଟ୍ ପାଇଁ ଏଠି ଟିକେ ଭାଜି ନେବା, ଯେମିତିକି ଟିକେ ତାର କଞ୍ଚା ଗନ୍ଧଟା ପଳେଇବ। ତାପରେ ଏଇଠି ପାଞ୍ଚଟି ଟମାଟରକୁ ମୁଁ ଭଲ ଭାବରେ ରଫଲି ଚପ୍ କରିକି ନେଇ ଆସିଥିଲି। ଆପଣ ଚାହିଁଲେ ଟମାଟରକୁ ବାଟିକି ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ଭାଜି ହେଇଗଲାଣି। ଏବେ ଆମେ ଟମାଟରକୁ ଆଡ଼୍ କରିଦେବା। ଟମାଟରକୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ଚାଉଳ ଯେତିକି ନେଇଛି, ସେଇ ହିସାବରେ ଏଠି ଲୁଣକୁ ଆଡ଼୍ କରିନେଇଛି। ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ବଢ଼ିଆ କଲର୍ ଆସିଥାଏ। ତାପରେ ଅଳ୍ପ ଟିକେ ଆମେ ଧନିଆ ଗୁଣ୍ଡ ଦେଇଦେବା। ଯଦି ଆପଣ ଗରମ ମସଲା ବେଶୀ ଟିକେ ପସନ୍ଦ କରନ୍ତି, ତାହେଲେ ଏଇଠି ଆଉ ଅଧା ସ୍ପୁନ୍ ଗରମ ମସଲା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଗୋଟା ଗରମ ମସଲା ୟୁଜ୍ କରିଥିଲି, ତେଣୁକରି ମୁଁ ଆଉ ୟୁଜ୍ କରିନି। ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିକି ଆପଣଙ୍କୁ ଘୋଡ଼େଇକି ରଖିନିଅନ୍ତୁ 5ରୁ 10 ମିନିଟ୍ ପାଇଁ। ବଢ଼ିଆ ଭାବରେ ଏଇଟା କୁକ୍ ହେଇଯାଇଥାଏ, ଟମାଟର ପୁରା ସିଝି ଯାଇଥାଏ, ଲଟପଟ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପରେ ଆପଣମାନଙ୍କୁ ଦେଖୁଛି କେତେ ବଢ଼ିଆ ଭାବରେ ଆମ ଟମାଟର ସିଝିଯାଇଛି। ଟମାଟରରୁ ଦେଖନ୍ତୁ, ପାଣି ପୁରା ବଢ଼ିଆ ସେ ବାହାରିକି ପଳେଇ ଆସିଛି। ଏଇ ଷ୍ଟେଜ୍ରେ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଟମାଟରକୁ ଏମିତି ଟିକେ ପ୍ରେସ୍ କରିନେବା, ଯେମିତିକି ସବୁ ଜିନିଷ ବଢ଼ିଆ ସେ ମିଶିଯିବ। ଆଉ ତାପରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ଏବେ ଆମର 10 ମିନିଟ୍ ହେଇଗଲାଣି ଏତିକି ଜିନିଷ ଭିତରେ। ତ ଆମେ ତାକୁ ଛାଣିକି ନେଇ ଆସିବା ଆଉ ଛାଣିକି ଏଠି ଡାଇରେକ୍ଟ ଏମିତି ଆଡ଼୍ କରିନେବା। ଆଉ ଭଲ ଭାବରେ ଏଠି ମିକ୍ସ କରିନେବା ଚାଉଳକୁ। ଆଉ ଏଠି ମୁଁ ଆଉ ଟିକେ ଭଲ ଲାଗିବା ପାଇଁ ଟମାଟୋ ପୁଲାଉଟା, ଏଠି ମୁଁ ଅଳ୍ପ ଟିକେ ଦେବି ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଅଛି, ଅଳ୍ପ ଟିକେ ପୋଦିନା ପତ୍ର ମଧ୍ୟ ଏଠି ଦେଇପାରିବେ। ତାପରେ ଆମେ ଏଠି ଦେଇଦେବା ମଟର। ଯଦି ଆପଣ ମଟର ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣ ଚାହିଁଲେ ଅଳ୍ପ କିଛି କାଜୁ ମଧ୍ୟ, ଯେତେବେଳେ ଆପଣ ଭାଜୁଛନ୍ତି ପିଆଜ, ସେଇ ସମୟରେ କାଜୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଆଜି ଦେଇନି, ମୁଁ କେବଳ ମଟରଟା ଆଡ଼୍ କରୁଛି। ମଟର ଦେଇକି ଭଲ ଭାବରେ ଏଠି ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ଆଉ ଆକୁ ବେଶୀ ସମୟ ଭାଜିବା ବି ଆଉ ଦରକାର ନାହିଁ, ହାଲକା ଟିକେ ଭାଜି ଦିଅନ୍ତୁ। ଆଉ ପାଣିଟା ଆପଣ ଡବଲ ଆଡ଼୍ କରିବେ। ଯଦି ଆପଣ ଏମିତି କଡ଼େଇରେ ରାନ୍ଧୁଛନ୍ତି ନା, ତାହେଲେ ଆପଣ 1 କପ୍ ଚାଉଳ ପାଇଁ 2.5 କପ୍ ପାଣି ୟୁଜ୍ କରିବେ। ଆଉ ଯଦି ଆପଣ ପ୍ରେସର କୁକରରେ ରାନ୍ଧୁଛନ୍ତି, 1 କପ୍ ଚାଉଳ ପାଇଁ ଆପଣ 2 କପ୍ ପାଣି ଆଡ଼୍ କରିବେ। ଭଲ ଭାବରେ ଏଠି ମିକ୍ସ କରିଦେବା। ଆଉ ସେମ୍ କପ୍ରେ ହିଁ ମୁଁ ମାପିକି ଏଠି 2.5 କପ୍ ପାଣି ଆଡ଼୍ କରିଦେଇଥିଲି। ଆଉ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 10ରୁ 15 ମିନିଟ୍ ପାଇଁ ଆମେ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ପ୍ରଥମେ ଆମେ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଟିକେ ହାଇ ଫ୍ଲେମ୍ରେ ରଖିଦେବା। ଯେମିତି ଫୁଟି ଆସିବ, ତାପରେ ଆମେ ଲୋ ଫ୍ଲେମ୍ କରିକି 10 ମିନିଟ୍ ପାଇଁ କୁକ୍ କରିନେବା। 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆମର ଟମାଟୋ ପୁଲାଉ ପୁରା ରେଡ଼ି ହେଇଯାଇଛି। ଲାଷ୍ଟକୁ କେବଳ ହାଲକା ଟିକେ ଧନିଆ ପତ୍ର ଆଉ ଆଡ଼୍ କରିନିଅନ୍ତୁ। ଆଉ ଆକୁ ଆପଣ ଷ୍ଟାଣ୍ଡାର୍ଡ ଟାଇମ୍ ଦେଇଦିଅନ୍ତୁ 5ରୁ 7 ମିନିଟ୍। ଆଉ ତାପରେ ଆପଣଙ୍କୁ ଗରମା ଗରମ ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ନ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ଟିଫିନ୍ ନେଇପାରିବେ, ହଜବେଣ୍ଡଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ୱାନ୍ ପଟ୍ ମିଲ୍ ଭଳିଆ କାମ କରିଥାଏ ଆଉ ଖାଇବାକୁ ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ପୁଲାଉ ପୁରା ବନିଯାଇଛି। ଏବେ ମୁଁ ଆକୁ ଟିକେ ଛାଡ଼ିଦେବି 5ରୁ 7 ମିନିଟ୍ ଘୋଡ଼େଇକି, ଆଉ ତାପରେ ମୁଁ ଆକୁ ସର୍ଭ କରିବି। ଆଉ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ନୂଆ କରି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଆଉ ଯଦି ଏ ଯାଏଁ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ସେଠି ମଧ୍ୟ ଫଲୋ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଠି ମଧ୍ୟ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଆଉ ଟମାଟୋର ବିଭିନ୍ନ ପ୍ରକାର ରେସିପି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ସେଠି ଆପଣ ସବୁ ପାଇଯିବେ। ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।